খনা মনে রখ মাଙ୍କড় যেতে বুড়া হলে বি ডেইবা কেবে ছাড়েনি। তবে ডেইবা কোন ভাই তুমি গোড়টা পুরো ছোটা নঙ্গুলি নঙ্গুলি তাକୁ ବୁଝାଇ ଦେ ତାକୁ ବିଚ୍ ବଜାର ଉପରେ ମୁଁ କେମିତି ନଙ୍ଗଳା କରିଦେବି ବୁଝା ତାକୁ ଟିକେ। ହଇରେ ଖନା ହଇରେ ହଇରେ କା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ କି? ହଇରେ କାହିଁ ରାଣୀ କାହିଁ ଚଦର କାହିଁ ଛେଳି ମୁତ ସାଙ୍ଗେ ନଙ୍ଗୁଳି ଛେଳି ମୁତ ସାଙ୍ଗେ ପଇଡ଼ ପାଣି ହଇରେ କା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ କି? ତ ମା କଣ ଯଦି ଏକାଠି